ଥିବା ବିଧାୟକ ସୁନାମ ଅଗ୍ରଣୀ ବଢ଼ାଇବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ମୋର ସହକର୍ମୀ ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟ ଭଉଣୀ ମୋର ସ୍ନେହର ସଦସ୍ୟ ସମୟ ତ ଅଧିକ ହୋଇଗଲାଣି। ଆମର ପ୍ରଧାନ ଆଚାର୍ଯ୍ୟ ମାର୍ଗଦର୍ଶନ କରେ, ଉଦ୍ୟୋଗୀ ମାର୍ଗଦର୍ଶନ କରେ, ତେଣୁ ମୁଁ ଦୁଇ ପଦ କହି ବକ୍ତବ୍ୟକୁ ଶେଷ କରିବି। ଆଜିର ଦିବସ ଆମର ଗାନ୍ଧୀ ଜୟନ୍ତୀ, ଏହି ଅବସରରେ ମୁଁ ଗୋଟେ ଅତି କଥା ରଖିବି, ଗୋଟିଏ କଥା କହିବି। ମହାତ୍ମା ଗାନ୍ଧୀ ବାଲ୍ୟଜୀବନ ସବୁ ମହାପୁରୁଷ ବାଲ୍ୟଜୀବନ ବହୁତ କଷ୍ଟଦାୟକ, ଶେଷରେ ସିଏ ସେ କଷ୍ଟ ସହି ଶେଷରେ ସେ ସୁଖ ପାଇଥାନ୍ତି। ମହାତ୍ମା ଗାନ୍ଧୀ ତାଙ୍କ ପରିବାରକୁ ଗୋଟେ ଶିକ୍ଷା ଲାଭ କରିଥିଲେ ଏବଂ ସେହି ଶିକ୍ଷାକୁ ଆଧାର କରି ସେ ତାଙ୍କର ଆଗାମୀ ଭବିଷ୍ୟତରେ ଆହ୍ୱାନ ରୂପେ ତାକୁ ଗ୍ରହଣ କରିନେଲେ। ଯେଉଁଟା ଆମେ ବିଦ୍ୟାଳୟ ସ୍ତରରେ ଅଧ୍ୟୟନ କରୁଛେ ସମସ୍ତେ ଜାଣିଥିବା ତାଙ୍କର ପତ୍ନୀଙ୍କର ଦିନେ ଅସୁସ୍ଥ ହୋଇଥିଲେ ତାଙ୍କ ପତ୍ନୀ, ଘରେ କୌଣସି ଖାଦ୍ୟ ତାଙ୍କୁ ଗ୍ରହଣ ଭଲ ଲାଗିଲାନି। ଶେଷରେ ମହାତ୍ମା ଗାନ୍ଧୀ ତାଙ୍କୁ କହିଲେ, ତମେ ଖାଦ୍ୟରେ ଲୁଣ ନ ପକାଇ ଖାଅ। ଠିକ ଅଛି, କେମିତି ଖାଇବି ଖାଦ୍ୟରେ ଲୁଣ ପକାଇ? ଖାଦ୍ୟରେ ଲୁଣ ନ ପକାଇ କେବେ ମୋ ପାଟିରେ ଭଲ ଲାଗିବନି, ଶରୀର ଅସୁସ୍ଥ, ଏଟା ସମ୍ଭବ ନୁହେଁ। ଏମିତି ବାରମ୍ବାର ମହାତ୍ମା ଗାନ୍ଧୀଙ୍କୁ ବୁଝେଇଥିଲେ ଯେ ଲୁଣ ଖାଦ୍ୟର ସାଧାରଣତଃ କିଛି ସଦନ ଉପଯୋଗ ଠିକ୍ ଭାବରେ ହେବନି।